ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟରେ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଦ ଲର୍ଡ। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜିକାଲି ପରିସ୍ଥିତିରେ ଯେଉଁ ତପି ମିଶ୍ର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହିଯାଉଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି ଆଉ ଯୀଶୁ କୁଆଡ଼େ ଭାରତକୁ ଆସିଥିଲେ, ତ ଏ ସମସ୍ତ ବିଷୟ କହିକି ଅନେକ ପ୍ରକାର କଥା କହିଯାଉଛନ୍ତି। ତ ମୁଁ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଗୋଟେ ସାନ୍ତ୍ୱନାମୂଳକ ବାକ୍ୟ ଦେବା ପାଇଁ ଚାହେଁ, ଯାହାକି ଲେଖା ଅଛି ଯୋହନ 16ର 33 ପଦରେ। ମୁଁ ପଢ଼ିକି ଶୁଣଉଛି। "ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।" ପ୍ରଭୁ ଆମମାନଙ୍କ ପାଇଁ ଜଗତକୁ ଅଲରେଡି ଜୟ କରି ସାରି ଅଛନ୍ତି। ଏ ପ୍ରକାର ତପି ମିଶ୍ର ଜଗତକୁ ହଜାରେ ଆସିଲେ ମଧ୍ୟ ଆମମାନେ ଯେପରି ଆପଣା ବିଶ୍ୱାସକୁ କେବେ ଭାଙ୍ଗିବା ନାହିଁ, ଆପଣା ବିଶ୍ୱାସକୁ ସଦାସର୍ବଦା ଦୃଢ଼ୀଭୂତ କରିକି ଧରି ରଖିପାରିବା, ଏଥିପାଇଁ ଆମେ ସମସ୍ତେ ତପି ମିଶ୍ର କଥାକୁ ନ ଶୁଣି ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଏବଂ ଆମମାନେ ସମସ୍ତେ ପ୍ରାର୍ଥନା କରିବା, ଏଇ ତପି ମିଶ୍ରକୁ ପ୍ରଭୁ ସାଉଲଙ୍କ ଭଳି ଧରନ୍ତୁ। ଯେପରି ସାଉଲଙ୍କୁ ପ୍ରଭୁ ଧରିଥିଲେ, ଠିକ୍ ସେହି ପ୍ରକାର ଏ ତପି ମିଶ୍ର ବାବୁଙ୍କୁ ମଧ୍ୟ ଧରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ।